କରୋନା ରନ୍ଧା ଖାଦ୍ୟ ବିଲ୍କୁ ନେଇ ବିବାଦ। ମହାସଂଘର ସଭାପତିଙ୍କ ପରିବାର ମହିଳା ସରପଞ୍ଚଙ୍କ ଘରେ ପଶି ସଂଘବଦ୍ଧ ଆକ୍ରମଣ କଲେ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେଉଛି। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ପରଜଙ୍କ ଥାନା କଙ୍କିଳି ଗାଁରେ। ସୂଚନା ମୁତାବକ ଗତବର୍ଷ ମହାମାରୀ କରୋନା ପାଇଁ ମହାସଂଘ ସହଯୋଗରେ ଅସହାୟ ପରିବାରକୁ ଦିଆଯାଇଥିବା ରନ୍ଧା ଖାଦ୍ୟର ବିଲ୍କୁ ନେଇ ମହାସଂଘ ସଭାପତିଙ୍କ ପରିବାର ସରପଞ୍ଚ ରେଣୁବାଳ ପଲେହିଙ୍କ ଘରେ ପଶି ଆକ୍ରମଣ କରିଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ସରପଞ୍ଚ। ସୂର୍ଯ୍ୟକାନ୍ତ ବେହେରା ଆମ ପରଜଙ୍କ ପ୍ରତିନିଧି ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସୂର୍ଯ୍ୟକାନ୍ତ, ଏ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଯେଉଁ ଭିଡିଓ ଭାଇରାଲ ହେଉଛି, ପ୍ରକୃତରେ ସରପଞ୍ଚଙ୍କ ଦୋଷ କୋଉଠି ଏବଂ କାହିଁକି ତାଙ୍କ ଘରେ ପଶି ଆକ୍ରମଣ କରାଗଲା? ପ୍ରକୃତରେ ଯେଉଁ ବିଲ୍କୁ ନେଇ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଯେ ବିଲ୍ରେ ହେରଫେର ହେଇଛି, ଯେଉଁ କୋଭିଡ୍ ସମୟରେ ଯେଉଁ ଖାଇବାକୁ ଦିଆଯାଇଥିଲା ଏଥିରେ ଗୋଟେ ବଡ଼ ତ୍ରୁଟି ସାମ୍ନାକୁ ଆସୁଛି, ପ୍ରକୃତରେ ଘଟଣାରେ କେତେ ସତ୍ୟାସତ୍ୟ ରହିଛି? ନିଶ୍ଚିତ ପକ୍ଷେ ନିବେଦିତା, ମୁଁ କହି ରଖିବା ପାଇଁ ଚାହୁଁଛି, ଏ ଯୋଉ ଅଭାବନୀୟ ଘଟଣା ଘଟିଛି, ଗତକାଲି ଅପରାହ୍ନରେ ଏ ଘଟଣା ଘଟିଛି। ତ ସରପଞ୍ଚ ଘରେ ଥିବା ବେଳେ ମହାସଂଘର ଯୋଉ ସଭାପତି ଅଛନ୍ତି ଲତାଗିନ ସାହୁ, ସେ ତାଙ୍କ ପରିବାର ସହ ତାଙ୍କ ପାଖକୁ ଆସିଥିଲେ କୋଭିଡ୍ର ଏକ ଫାଇଲ୍ ପାଇଁ, ଯାହାକି ସରପଞ୍ଚ ତାଙ୍କୁ ମନା କରିଥିଲେ, ଫାଇଲ୍ ମୋ ପାଖରେ ନାହିଁ, ସେକ୍ରେଟେରୀଙ୍କ ପାଖରେ ଅଛି, ବୁଧବାର ଦିଆଯିବ। ସେତିକିରେ ସେ ଉତ୍କ୍ଷିପ୍ତ ହୋଇକି ତାଙ୍କୁ ଆକ୍ରମଣ ସଂଘବଦ୍ଧ ଆକ୍ରମଣ କରିଥିଲେ, ତାଙ୍କ ଛୋଟ ପିଲାକୁ ମଧ୍ୟ ଆକ୍ରମଣ କରିଥିଲେ, ଯାହା ଭିଡିଓରେ ବର୍ତ୍ତମାନ ଦେଖାଯାଉଛି। ତ ଏହା ସହ ସେତେବେଳେ ତାଙ୍କ ସ୍ୱାମୀ ଘରେ ଥିଲେ, ତ ପାର୍ଟି ଶୁଣିକି ସେ ବାହାରକୁ ଆସିଥିଲେ, ତାଙ୍କ ସ୍ୱାମୀକୁ ମଧ୍ୟ ସଂଘବଦ୍ଧ ଆକ୍ରମଣ କରିଥିଲେ। ଏତିକି ବେଳେ ତାଙ୍କ ସାହି ପଡ଼ିଶା ତାଙ୍କୁ ସେଠୁ ଉଦ୍ଧାର କରିଥିଲେ। ତ ପୁରା ଘଟଣା ଯଦି ଦେଖାଯିବ, ଗତ ବର୍ଷ କରୋନା ପାଇଁ ମହାସଂଘ ଯୋଉ ରୋଷେଇ କରିଥିଲା, ତ ପାଖାପାଖି 20 ଜଣ ହିସାବରେ ପ୍ରତ୍ୟେକ ଦିନ 20 ଜଣ ହିସାବରେ 27,000 ଟଙ୍କା ତାଙ୍କର ବିଲ୍ ହେଇଛି, କିନ୍ତୁ ସେମାନେ ଅଭିଯୋଗ କରୁଛନ୍ତି ତାଙ୍କର 96,000 ଟଙ୍କାର ବିଲ୍ ହବ, ଯାହାକି ସେ ମାନେ ସରପଞ୍ଚ ସେକ୍ରେଟେରୀଙ୍କୁ ସେମାନେ ଦୋଷ ଦେଉଛନ୍ତି, କିନ୍ତୁ ସରପଞ୍ଚ କହୁଛନ୍ତି ଯଦି ସେକ୍ରେଟେରୀ ବିଲ୍ କରିବା ଦାୟିତ୍ୱ ସେକ୍ରେଟେରୀ ଆଉ ଯାଇ ଆଉ ଭିଡିଓଙ୍କର, କିନ୍ତୁ ୟାଙ୍କର ସେଥିରେ କୌଣସି ସମ୍ପୃକ୍ତି ନାହିଁ, ତେଣୁ ସେ ଯଦି ବିଲ୍ କରିବେ ୟାଙ୍କର କିଛି ଅସୁବିଧା ନାହିଁ। ଏତିକି ସେ ଉତ୍କ୍ଷିପ୍ତ ହେଇକି ବର୍ତ୍ତମାନ ଆକ୍ରମଣ କରିଛନ୍ତି, ଯାହା ଭିଡିଓ ଭାଇରାଲ ହେଉଛି, ଏବଂ ଏନେଇକି ସେମାନେ ସ୍ଥାନୀୟ ଯୋଉ ଅଛି ଫାଣ୍ଡି ସାନ୍ତା ଫାଣ୍ଡି ସେଥିରେ ମଧ୍ୟ ସେ ଲିଖିତ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ପୋଲିସ କାହାରିକୁ ଗିରଫ କରିନି ବା କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ତେବେ ସୂର୍ଯ୍ୟକାନ୍ତ, ପୋଲିସ ଆସି କିଛି ଘଟଣାସ୍ଥଳକୁ ପୋଲିସ ଆସିଥିଲା କି? ଯେହେତୁ ଆପଣ କହୁଛନ୍ତି ଏନେଇ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି ସରପଞ୍ଚ ଯେ ତାଙ୍କୁ ଆକ୍ରମଣ କରାଯାଇଛି, ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାଣି କି? ପୁରା ତଥ୍ୟ ସଂଗ୍ରହ କଲାଣି କି? ପୋଲିସ କିଛି ରିଆକ୍ସନ ରଖୁଛି କି ଏ ବାବଦରେ? ନିଶ୍ଚିତ ପକ୍ଷେ କୋଉଠି ନା କୋଉଠି ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନେଇନି। ଆସନ୍ତାକାଲି ଉଭୟ ପକ୍ଷ ମହାସଂଘର ସଭାପତି ସେ ମଧ୍ୟ ସରପଞ୍ଚଙ୍କ ନାଁରେ ଅଭିଯୋଗ କରିଛନ୍ତି, ଲିଖିତ ଅଭିଯୋଗ କରିଛନ୍ତି, ସରପଞ୍ଚ ମଧ୍ୟ ଯାଇକି ତାଙ୍କୁ ସଂଘବଦ୍ଧ ଭାଗରେ ଯୋଉ ଆକ୍ରମଣ କରିଛନ୍ତି, ଆଉ ଯୋଉ ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି ସେ ଭିଡିଓ ସହିତ ସେମାନେ ଲିଖିତ ଅଭିଯୋଗ କରିଛନ୍ତି, ଏପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଓକେ, ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟକାନ୍ତ ବେହେରା ଆମ ପରିଚୟ ପ୍ରତିନିଧି ସଦାସଙ୍କ ଆମ ସହିତ ଆଲୋଚନା କରୁଥିଲେ, ଯାହା ସେ କହୁଥିଲେ ଯେ ଏନେଇ ଥାନାରେ ମଧ୍ୟ ଅଭିଯୋଗ ହୋଇଛି ଏବଂ ପ୍ରକୃତରେ ଅଭିଯୋଗରେ କେତେ ସତ୍ୟାସତ୍ୟ ରହିଛି, ଦୋଷ କାହାର, ଭୁଲ କାହାର, ତ୍ରୁଟି କେଉଁଠି ରହିଲା ଏବଂ ପ୍ରକୃତରେ ସେମିତି କିଛି ଘଟଣା ଘଟିଛି କି ନାହିଁ, ଯେଉଁ ବିଲ୍ କଥା କୁହାଯାଉଛି କେତେ ଟଙ୍କାର ବିଲ୍ ହୋଇଛି, ପ୍ରକୃତରେ ସେତିକି ଟଙ୍କା ଖର୍ଚ୍ଚ ହୋଇଛି ନା ନାହିଁ, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ଏବଂ ଦୋଷ ଯାହା ରହୁଛି ତା ପ୍ରତି କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ।